ବଦଳିବ ବସ୍ତିର ରୂପରେଖ, ମିଳିବ ସବୁ ପ୍ରକାରର ସୁବିଧା, କାନ୍ଥ ଗୁଡ଼ିକର ବି ନୂଆ ଲୁକ୍। ବାଉନ ବଜାର ତେପନ ଗଳିର ସହର ହେଉଛି କଟକ ସହର, ଆଉ ଏହାକୁ ଭିନ୍ନ ରୂପ ଦେଉଛି ଜିଲ୍ଲା ପ୍ରଶାସନ। ଦୁର୍ଗନ୍ଧ ପରିବେଶ ଭିତରେ ଆଉ ରହିବ ନାହିଁ ବସ୍ତି, ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ ବସ୍ତି ବାସିନ୍ଦା, କାରଣ ଖୁବ୍ ଶୀଘ୍ର କଟକରୁ ହଟିବ ବସ୍ତି। ଏହି ସମସ୍ତ ବସ୍ତିକୁ ଦିଆଯିବ ନୂଆ ରୂପ, ବସ୍ତି ବଦଳରେ ଏବେ ଆଦର୍ଶ କଲୋନୀ ନାଁରେ ନାମିତ ହେବ। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କଟକ ମହାନଗର ନିଗମ, ଆଉ ଏ ହେଉଛି ବସ୍ତିକୁ ନୂଆ ରୂପ ଦିଆଯିବାର କିଛି ଦୃଶ୍ୟ। ବସ୍ତି ଭିତରେ ପ୍ରତିଟି ଘର ଓ ସ୍କୁଲ କାନ୍ଥରେ ପ୍ରସ୍ତୁତ ହେଉଛି ଚିତ୍ର, ଏପରିକି ଡ୍ରେନ୍ ଠାରୁ ଆରମ୍ଭ କରି ପିଇବା ପାଣି, ରାସ୍ତା ଠାରୁ ଆରମ୍ଭ କରି ବିଦ୍ୟୁତ ସେବା, ରହିବ ସମସ୍ତ ପ୍ରକାରର ମୌଳିକ ସୁବିଧା। ଗୋଟିଏ କି ଦୁଇଟି ନୁହେଁ, 116 ବସ୍ତିକୁ ନୂଆ ରୂପ ଦିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ହଁ, ଆମର ଏମିତି 116 ବସ୍ତି ଆମେ ସିଲେକ୍ଟ କରିଛୁ ଜାଗା ମିଶନ ଅନ୍ତର୍ଗତ। ସେଇଟାରେ ଆମେ ଅଲଗା ଅଲଗା ସିଭିଲ ୱାର୍କ ଯେଉଁଗୁଡ଼ା ଅଛି, କେଉଁଠି ଡ୍ରେନ୍ରୁ ଦରକାର ଅଛି, କେଉଁଠି ରୋଡ଼୍ରୁ ଦରକାର ଅଛି, ରୋଡ଼୍ ବି ଆମେ ପେଭର୍ ବ୍ଲକ୍ରେ କରୁଛୁ ସେହିସବୁ ଜାଗାରେ, ଆପଣ ଦେଖିଥିବେ, ଆଉ ବ୍ୟୁଟିଫିକେସନ୍ ୱାର୍କ ସେହିସବୁ କରିକି ଯେଉଁ ଆମ ବସ୍ତି ବାସିନ୍ଦାମାନେ ଅଛନ୍ତି ତାଙ୍କୁ ଗୋଟେ ଭଲ ରହିବାରୁ ମାନେ ବ୍ୟବସ୍ଥା ହଉ, ସେଇଟା ଆମର ଚେଷ୍ଟା ଅଛି। ଆଉ ପଟ୍ଟାପୋଲରେ ବି ସେହି ହିସାବରେ ହିଁ ଆମେ କରୁଛୁ। ସେହି 116 ଭିତରେ ଆରାଉଣ୍ଡ 25 ସ୍ଲମ୍ ସେମିତି ଅଛନ୍ତି ଯାହାରୁ ମାନେ ଅଲମୋଷ୍ଟ ସ୍ଲମ୍ କ୍ୟାରେକ୍ଟରଟା ବେଟର ହେଇଯାଇଛି। ବ୍ୟୁଟିଫିକେସନ୍ରେ ୱାଲ୍ ପେଣ୍ଟିଂ ଅଛି, ତାଙ୍କର ଯେଉଁ ପୁରା ଥିମ୍ରେ ୱାଲ୍ ପେଣ୍ଟିଂ ହେଉଛି ଗୋଟେ ଗୋଟେ ଏରିଆରୁ, ସୋ ଦ୍ୟାଟ୍ ସେଇଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଲିଭିଂ କଣ୍ଡିସନ୍ଟା ଟିକେ ଭଲ ହେବ, ସେଇଠି ସାନିଟେସନ୍ ଉପରେ ଧ୍ୟାନ ଦିଆଯାଉଛି, ସେହିସବୁ ୱାର୍କସ୍ କରାହେଉଛି। ସହରର 116 ବସ୍ତି ମଧ୍ୟରୁ ପର୍ଯ୍ୟାୟାନୁକ୍ରମେ 25 ବସ୍ତିରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଶେଷ ହୋଇସାରିଲାଣି। ବସ୍ତି ଭିତରେ ଲୋକଙ୍କୁ ପଢ଼ାଯାଉଛି ସଫେଇ ସଚେତନତାର ପାଠ, ଭିନ୍ନ ଭିନ୍ନ ୱାଲ୍ ପେଣ୍ଟିଂ ଜରିଆରେ ଲୋକଙ୍କୁ କରାଯାଉଛି ସଚେତନ। ସିଏମ୍ସିର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବର୍ତ୍ତମାନ ମୋତେ ସଞ୍ଜୀବ ସାର୍ ଯେଉଁ ଯେଇ ଅଛନ୍ତି ସିଏମ୍ସିର, ତାଙ୍କର 8 ୱାର୍ଡ଼ର ସାଇ ବସ୍ତିକୁ ଡିଜାଇନ୍ କରିବା ପାଇଁ ମିଳିଛି। ସେଥିରେ ଆମେ 5 ୱାର୍ଡ଼ ଶେଷ କରିସାରିଲୁଣି, ଆଉ ଏଇଥିରେ ଆମେ ମୋଷ୍ଟଲି ମାନେ କମ୍ୟୁନିଟି ସହିତ ମିଶିକି କାମ କରୁଛୁ, ଆଉ ଯାହାଦ୍ୱାରା ଆମର ଯେଉଁ ବାର୍ତ୍ତା ରହୁଛି କି ଆମ ଜାଗା କେମିତି ସଫା ରଖିବା ଆଉ ସୁନ୍ଦର ରଖିବା, ତ ଯେଉଁଟାକି ଆମର ନିହାତି ଆବଶ୍ୟକ ଆମ ସହର ପାଇଁ, ତ ଏଠି ଆମେ ଲୋକଙ୍କର ସାହାଯ୍ୟ ଦ୍ୱାରା ଲୋକଙ୍କ ସହିତ କଥାବାର୍ତ୍ତା ହୋଇକି କ'ଣ କଲେ ସୁନ୍ଦର ହେବ ସେଇ କନ୍ଭର୍ସେସନ୍ କରିକି ଆମେ କାମ କରୁଛୁ, ଯାହାଦ୍ୱାରା ଆମର ସେଇ ଜାଗାଟା ବି ବ୍ୟୁଟିଫାଇ ହେଇଯାଉଛି। ଆମ ବସ୍ତି ବହୁତ ଖରାପ ଥିଲା, ଅସନା ଦେଖାଯାଉଥିଲା, ଏ ରଙ୍ଗ କରିକି ସେ ଡିଜାଇନ୍ ଫିଜାଇନ୍ ସବୁ କଲାବେଳକୁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସବୁ ଜାଗାରେ ଯାଉଛନ୍ତି, ସବୁ ଜାଗାରେ ହେଇଯାଇଛି, ଭଲ ଅଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି, ଦେଖିକି ସମସ୍ତେ ବି ଖୁସି ହେଉଛନ୍ତି। ସଜେଇ ହେଉଛି କଟକ ସହର, ବସ୍ତିରେ ବଦଳୁଛି ଚିତ୍ର, ବସ୍ତି ବାସିନ୍ଦାଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦିଆଯାଉଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।